ସେମାନଙ୍କ ଆଶୀର୍ବାଦ ଭିକ୍ଷା କର ତ। କାରଣ ବାପା ମା ଯେତେ ଖରାପ ଥିଲେ ବି ସେମାନଙ୍କ ଆଶୀର୍ବାଦ ତାଙ୍କ ପିଲାମାନଙ୍କ ପାଇଁ ସବୁବେଳେ ଆବଶ୍ୟକ। ନାଇଁ ଦାଦା, ସେ ଆଶୀର୍ବାଦ ଆମ ପାଇଁ ଅଭିଶାପ ହେଇଯିବ। ସେମାନଙ୍କୁ ଯଦି ବାପା ମା ପରିକା ଦେବତା ଶୁଣେ ବସାଯାଏ, ବାପା ମା ସମ୍ପର୍କଟା କଳଙ୍କିତ ହେଇଯିବ ଦାଦା, କଳଙ୍କିତ ହେଇଯିବ। ରାଜୁ ମୁଁ ତ କିଛି ଭୁଲ କରିନି। ଆରେ ଶାସ୍ତ୍ର କହେ ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ସୁଖ। ପ୍ରୀତରି ପ୍ରୀତମା ପନ୍ନୀ ପ୍ରିୟନ୍ତେ ସର୍ବଦେବତା।